ଫିଲ୍ମଟା ଯେତେ କହୁଥିଲେ ତାହେଲେ ସେଇଥିପାଇଁ ମତେ ମଧ୍ୟ ଅଫର ଦେଇଥିଲେ ୟାର ନାଁ ତ ପୁନମ ତାକୁ ଚାଲ ଅଫର ଦବା ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ ଜହ୍ନରାତିର ସାଥୀ ମୁଭି ଯେଉଁଥିରେ ଆକ୍ଟ୍ରେସ୍ ପୁନମଙ୍କୁ ଦେଖିବାକୁ ମିଳିବ ମ୍ୟାଡ଼ାମ ଆମ ସହିତ ଅଛନ୍ତି ମ୍ୟାଡ଼ାମ କେମିତି ଅଛନ୍ତି ନମସ୍କାର ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସାଙ୍ଗରେ ଆଜି କଥା ହେଇକି ଆପଣମାନଙ୍କ ଥ୍ରୁରେ ଆମ ଫ୍ୟାନ୍ସ ମାନଙ୍କ ସାଙ୍ଗରେ କଥା ହେଇକି ମ୍ୟାଡ଼ାମ ନାଁଟା ଆପଣଙ୍କର ପୁନମ ଫିଲ୍ମ ହେଉଛି ଜହ୍ନରାତିର ସାଥୀ ଏଇ ଯେଉଁ କୋଡିନେସନ ମୋର ନାଁଟା ହେଉଛି ପୁନମ ଆଣ୍ଡ ହଁ ପୁନମ ଆଣ୍ଡ ଜହ୍ନରାତିର ସାଥୀ ବଢ଼ିଆ ଭାବେ କି ତମେ କଲ ମୁଁ ସେଇଟା ଭାବିନଥିଲି ଫିଲ୍ମଟା ଯେତେ କହୁଥିଲେ ତାହେଲେ ସେଇଥିପାଇଁ ମତେ ମଧ୍ୟ ଅଫର ଦେଇଥିଲେ ୟାର ନାଁ ତ ପୁନମ ତାକୁ ଚାଲ ଅଫର ଦବା ବଟ୍ ମତେ କୁହାଯାଇଥିଲା କି ଆମକୁ ଗୋଟେ ଇନୋସେଣ୍ଟ ଝିଅର କ୍ୟାରେକ୍ଟର ଦରକାର ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଝିଅ ଯିଏ ଗୋଟେ କ୍ୟାରେକ୍ଟର ପ୍ଲେ କରିପାରିବ ଆମକୁ ସେମିତିଆ ଗୋଟେ ଝିଅ ଦରକାର ଫିଲ୍ମର ତ ଷ୍ଟୋରିଟା ଶୁଣିଥିଲି ତିନି ଦିନ ଲାଗିଥିଲା ହଁ ମାରିବା ପାଇଁକା ତିନି ଦିନ ଲାଗିଥିଲା ନିଜ ଭିତରେ ମାନେ ନିଜକୁ ଟାଇମ୍ ଦେବା ପାଇଁକା କି ମୁଁ ଏଇ ପ୍ରୋଜେକ୍ଟଟା କରିପାରିବି କି ନାହିଁ ବଟ୍ ଡିରେକ୍ଟର ଜିତୁ ଭାଇ ପ୍ରଡ୍ୟୁସର ଅଜୟ ସାର୍ ବହୁତ ମାନେ ବହୁତ କୋପରେଟ୍ କରିଥିଲେ କି ନାଇଁ ତୁ ଏଇ ଫିଲ୍ମଟା କରେ ମାନେ ମତେ ବୁଝେଇବା ପାଇଁ କେବେ ତାଙ୍କୁ ତିନି ଦିନ ଲାଗିଥିଲା କି ନାଇଁ ତୁ ସେ ଫିଲ୍ମଟା କରେ ତୋ ଖୁସି ଲାଗୁଥିଲା ନା ମ୍ୟାମ୍ କ'ଣ ଥିଲା ସସ୍ପେନ୍ସ ଥ୍ରିଲର ସସ୍ପେନ୍ସ ଥ୍ରିଲର ଥିଲା ଆଣ୍ଡ ମୋ କ୍ୟାରେକ୍ଟରଟା ମୁଁ କହିବି ସୁନୈନା କ୍ୟାରେକ୍ଟରଟା ବହୁତ ହି ଚ୍ୟାଲେଞ୍ଜିଂ ବହୁତ ହି ଅଧିକା ଚ୍ୟାଲେଞ୍ଜିଂ ସୋ ମୁଁ ସେଇଟା ସିଓର ନଥିଲି କି ମୁଁ ସେଇଟା କରିପାରିବି କି ନାଇଁ ପ୍ରପର ଜଷ୍ଟିସ୍ ଦେଇପାରିବି କି ନାଇଁ ମୁଭିକୁ ବଟ୍ ଏମାନଙ୍କର ଏତେ ସପୋର୍ଟ ଥିଲା ଏତେ ମୋତେ ଟୋଟାଲ ଫିଲ୍ମ ସାରା ଏତେ କୋପରେସନ୍ ଥିଲା ଯେ ମୁଁ ଜାଣିପାରିଲିନି ଫିଲ୍ମଟା ସରିଗଲା କେମିତିଆ ଆଣ୍ଡ ଗୋଟେ କମ୍ପ୍ଲିଟ୍ ଗୋଟେ ଫ୍ୟାମିଲିଆର ଆଟ୍ମୋସ୍ଫିୟରରେ କାମ ହେଇଛି ପୁରା ଟେକ୍ନିସିଆନ୍ ପୁରା ୟୁନିଟ୍ ସୋ ବହୁତ ନିଜେ ସମସ୍ତେ ଏଫର୍ଟ ଦେଇଛୁ ଆଣ୍ଡ ସମସ୍ତେ ଭଲସେ ଫିଲ୍ମଟାକୁ ସାରିଛୁ ଯେତେକୁ ଡବିଂରେ ଫିଲ୍ମଟାକୁ ଦେଖିଲି ଏତେ ଆଇ ୱାଜ୍ ନଟ୍ ଏକ୍ସପେକ୍ଟିଂ କି ଫିଲ୍ମଟା ଏତେ ବଢ଼ିଆସେ ଆସିକି ଆସିବ ସୋ ଆମେ ମାନେ ଯେଉଁ 27 ଡେଜ୍ ସୁଟ୍ କରିଛୁ ବହୁତ ମାନେ କେତେବେଳେ ପ୍ରୋବ୍ଲେମ୍ ହେଇଛି କି ମୁଁ ପଡ଼ିଯାଇଛି କେବେ କେବେ କାହାର ଦେହ ଖରାପ ହେଇଯାଇଛି ବହୁତ ସାରା ହର୍ଡ଼ଲ୍ସ ଆସିଛି ସୁଟ୍ ଟାଇମ୍ରେ କାରଣ ଆମେ କୋଭିଡ୍ ଟାଇମ୍ରେ ସୁଟ୍ କରୁଥିଲୁ ତ ଏମିତିଆ ସବୁ ସିଚୁଏସନ୍ ହେଇଛି ତ ଆମେ ମାନେ ଦେଖି ସକ୍ସେସଫୁଲି ଫିଲ୍ମଟାକୁ ଭଲରେ ସାରିଛୁ ମ୍ୟାମ୍ ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ମୋର ଗୋଟେ ଡ୍ରିମ୍ ଥିଲା ତାଙ୍କ ସହିତ କାମ କରିବା ଫାର୍ଷ୍ଟ ଟାଇମ୍ କେମିତି ନର୍ଭସ୍ ଲାଗିଲା ନାଇଁ ତାଙ୍କ ସାଙ୍ଗରେ ଆକ୍ଚୁଆଲି ଆଗରୁ ବହୁତ ଗୁଡ଼ିଏ ଜାଗାରେ ଆମେ ମାନେ ଏକାଠି ଶୋଜ୍ ବଗେରା କରିଛୁ ତ ନର୍ଭସ୍ନେସ୍ ନଥିଲା ବଟ୍ ହଁ ଗୋଟେ ଏଡ଼ ବଡ଼ ସୁପରଷ୍ଟାର୍ଙ୍କ ସାଙ୍ଗରେ କାମ କରିବା ଇଜ୍ ନଟ୍ ଏଭ୍ରିବଡ଼ିଜ୍ କପ୍ ଅଫ୍ ଟି ବଟ୍ ବହୁତ ଖୁସି ଲାଗିଲା କି ଏତେ ଭଲ ଗୋଟେ ଏତେ ବଡ଼ ସୁପରଷ୍ଟାର୍ ବଟ୍ ଏତେ ଡାଉନ୍ ଟୁ ଅର୍ଥ ଲୋକ ସୋ ମାନେ ଆମେ ମାନେ ମୁଁ ଯଦି କହିବି କି ମୋର ଆଉ ଶୀତଲ ଆମେ ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛୁ ତ ସିଏ ବାକି ଆମକୁ ସେମିତି ଫିଲ୍ ହିଁ ହେଇନି ଆମେ ଯେତେକୁ ସିନ୍ ଏକାଠି ଥାଏ ସିଏ କୁହନ୍ତି ଚାଲ ଗୋଟେ ଥର ରିହର୍ସଲ୍ କରିଦେବା ତ ସେ ଯେଉଁ ରିହର୍ସଲ୍ ଟାଇମ୍ରେ ପୁନମ ଏଇଟା ଟିକେ ଏମିତି କର ପୁନମ ସେଇଟା ଟିକେ ସେମିତି କର ଏତେ ବଢ଼ିଆ ସେ ବୁଝାନ୍ତି ଏତେ ବଢ଼ିଆ ସେ ଆଡ଼ଭାଇସ୍ ଦିଅନ୍ତି ତ ବହୁତ ଖୁସି ଲାଗିଲା ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଛି କି ତାଙ୍କ ସାଙ୍ଗେ କାମ କରିକି ମ୍ୟାଡ଼ାମ ଫିଲ୍ମଟା ଆସିବ ଦର୍ଶକମାନେ କେତେ ଭଲ ପାଇବେ ବୋଲି ଆପଣଙ୍କ କେତେ ଆଶାବାଦ ଫିଲ୍ମଟା ଲୋକମାନେ ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଗୋଟେ ଓଡ଼ିଆ ଜନରର ମୁଭି ଗୋଟେ ପୁରା ପୁରା ଗୋଟେ ଟିପିକାଲ ଓଡ଼ିଆ ଫିଲ୍ମ ଦେଖିବାକୁ ଆମେ ଚାହୁଁଛୁ ତ ନାଁରୁ ହିଁ ଆପଣମାନେ ଜାଣିପାରିବେ ଗୋଟେ ଗୋଟେ ଫିଲ୍ମ ଜହ୍ନରାତିର ସାଥୀ ତାପରେ ଫିଲ୍ମର ଗୀତ ଗୁଡ଼ାକ ଗୁଡ଼ଲି ଭାଇ ଏତେ ବଢ଼ିଆସେ ମାନେ ଗୁଡ଼ଲି ଭାଇ ଆମ ମ୍ୟୁଜିକ୍ ଡିରେକ୍ଟର ଏତେ ବଢ଼ିଆସେ କରିଛନ୍ତି ଅମିତ ନାୟକ କୋରିଓଗ୍ରାଫର ଏତେ ବଢ଼ିଆସେ ସବୁଯାକ ଗୀତକୁ କୋରିଓଗ୍ରାଫ କରିଛନ୍ତି ଗୋଟେ ବହୁତ ହି ଭଲ ସବଜେକ୍ଟ ଅରିଜିନାଲ ସବଜେକ୍ଟକୁ ନେଇକି ମୁଭି ବହୁତ ସାରା କଷ୍ଟ ବି ହେଇଛି ଆମମାନଙ୍କୁ କାମ କଲାବେଳକୁ କାହିଁକି ନା ଗୋଟେ ସସ୍ପେନ୍ସ ଥ୍ରିଲର ଯେତେକୁ ମୁଭିଟା ଥାଏ ସେତକୁ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ଆସେ ଫିଲ୍ମରେ ମୁଁ ଯେତିକି ଶୁଣିଥିଲି ଆଣ୍ଡ ନିଜେ ଉପଭୋଗ ବି କରିଦେଲି କି ହଁ ଆସେ ତ ବହୁତ ସାରା କଷ୍ଟ ହେଇଛି ବଟ୍ ଲୋକମାନଙ୍କୁ କହିବି କି ଯେଉଁମାନେ ବି ମୋତେ ଏଠି ଦେଖୁଛନ୍ତି ଗୋଟେ ଥିଏଟର ଆଗରୁ ଆଗରୁ କହିବାକୁ ପଡ଼ୁନଥିଲା କି ଗୋଟେ ଥିଏଟର ଫିଲ୍ମ ହଲ୍ ଫିଲ୍ମ ବଟ୍ ଏଇଟା ଗୋଟେ ହଲ୍ ଫିଲ୍ମ ଆପଣମାନେ ଆସିବେ ଯଦି ସହ ପରିବାର ଆସିକି ଦେଖିବେ ଆପଣମାନେ ବିଲକୁଲ ବି ନିରାଶ ହେଇକି ଫେରିବେନି ଆପଣମାନେ ବହୁତ ଖୁସି ଖୁସି ୱାପସ୍ ଯିବେ ଆଣ୍ଡ ଆମମାନଙ୍କୁ ଗୋଟେ ବହୁତ ବଡ଼ ଥମ୍ସଅପ୍ ଦେଇକି ଯିବେ ମ୍ୟାଡ଼ାମ ଏଥିରେ ନେନା ମ୍ୟାଡ଼ାମ ବି ଅଛନ୍ତି ସେ ଜଣେ ବହୁତ ପୁରୁଣା ଆକ୍ଟ୍ରେସ୍ ଆପଣ ତାଙ୍କ ସହିତ ଆଗରୁ କେବେ ନେନା ଦି ଇଜ୍ ଏ ସ୍ୱିଟ୍ ହାର୍ଟ ତାଙ୍କ ସାଙ୍ଗରେ ମୁଁ କେବେ କାମ କରିନି ବଟ୍ ଆମେ ମାନେ ବହୁତ ଦେଖା ହେଇଛୁ ଆଗରୁ ତ ସିଏ ଯେବେ ବି ଆମେ ଦେଖାଉ ଆମେ ମାନେ କଥା ହଉ କି ଆମେ ଏକାଠି କେବେ କାମ କରିବା ଆଣ୍ଡ ଯେତେକୁ ଆମେ ସୁଟ୍ କରୁଥିଲୁ ଆମେମାନଙ୍କର ମାନେ ଯେତେକୁ ସିନ୍ସ ରହୁନଥିଲା ଆମମାନଙ୍କର ଏତେ ଥଟା ମଜାକ ହସି ମଜାକରେ ସବୁ ଟାଇମ୍ ଯାଉଥିଲା ଏତେ ଖଟି କରୁଥିଲେ ଏତେ ଖଟି କରୁଥିଲୁ କି ଡିରେକ୍ଟର କହୁଥିଲେ ଆରେ ସେତିକି ଗପ ଏତେ କ'ଣ ଗପୁଛ ସୋ ତାଙ୍କ ସାଙ୍ଗରେ କାମ କରିବା ଇଜ୍ ଏଗେନ୍ ଏ ବ୍ଲେସିଂ ସି ଇଜ୍ ଭେରି ନାଇସ୍ ବହୁତ ଭଲ ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ ତାଙ୍କୁ କିଛି ମାନେ ମତେ ଲାଗେ କି ତାଙ୍କୁ କଷ୍ଟ କରିବାକୁ ପଡ଼େନି ତାଙ୍କ ମୁହଁଟା ଏତେ ସୁଇଟ୍ ଏତେ ଏତେ ହମ୍ବଲ ସିଏ ସୋ ଏଗେନ୍ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରି ମ୍ୟାଡ଼ାମ ଯେହେତୁ ଫିଲ୍ମଟା ଗୋଟେ ଅନ୍ଧବିଶ୍ୱାସ ଆଉ ସସ୍ପେନ୍ସ ଥ୍ରିଲର ଉପରେ ବେସ୍ଡ ହେଇଛି ଆପଣ କେବେ ଛୁଆବେଳେ କି ଏବେ କେବେ ଡରିଛନ୍ତି
ମୁଁ ସବୁବେଳେ ଡରେ, ମୁଁ ତ ଏବେ ବି ମୋର ବ୍ୟାଗରେ ହନୁମାନ ଚାଳିଶା ଆପଣମାନେ ସବୁବେଳେ ଦେଖିବାକୁ ପାଇବେ, ମୁଁ ଶୋଇଲା ବେଳକୁ ବି ଗୋଟେ ହନୁମାନ ଚାଳିଶା ଧରିକି ଶୁଏ। ମୁଁ ବିଶ୍ୱାସ କରେ ନ କରେ ମୁଁ ଡରେ, ମୋତେ ବହୁତ ଡର ଲାଗେ। ଏବେ ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ମୁଁ କେବେ ସାମ୍ନାସାମ୍ନି ହେଇନି ଭୂତମାନଙ୍କ ସାଙ୍ଗରେ, ବଟ୍ ମୁଁ ବହୁତ ଡରେ। ମୁଁ ଲାଇଟ୍ ଲଗେଇକି ଶୁଏ, ମୁଁ ସବୁବେଳେ ଲାଇଟ୍ ଲଗେଇକି ଶୁଏ। ମୋତେ ଏମିତି କେଉଁ ଜାଗାରେ ମୁଁ ଯଦି କେଉଁ ପ୍ରୋଗ୍ରାମ୍ ବି କରିବାକୁ ଯାଇଥିବି, ମୁଁ ଗାଡ଼ିରେ ଶୁଏନି ବି, କାଳେ କାଳେ ଆଖି ଖୋଲିଲା ବେଳକୁ ଭୂତ ଦେଖିଦେବି କି, କାଳେ କ'ଣ ହବ କି। ତ ମୁଁ ହନୁମାନ ଚାଳିଶାଟା ସବୁବେଳେ ମୋ ବ୍ୟାଗ୍ରେ ଥାଏ, ଆଣ୍ଡ ଯେତେକୁ ଡର ବି ଲାଗେ ହନୁମାନ ଚାଳିଶାଟା ଗାଇଦିଏ। ତ ଡର ତ ମୋର ପ୍ରବଳ ଅଛି, ହରର ଫିଲ୍ମ ପାଇଁ ଆହୁରି ନର୍ଭସ୍ ହେଇଥିବେ, ବଟ୍ ହଁ ଯେତେକୁ କାମ କଲୁ ସେତକୁ ଲାଗୁଥିଲା କି ହଁ ଏତେ ଡରନି, ଏତେ ଡରିବା ଦରକାର ନାହିଁ। ଆଉ ଗୋଟିଏ ଛୋଟିଆ କ୍ୱେଶ୍ଚନ୍, ଆପଣ ବହୁତ ସୁନ୍ଦର ରାଇଟ୍, ତ ଖାଇବାକୁ କିଛି ଅଲଗା ପସନ୍ଦ? ନାଇଁ ମୁଁ ବହୁତ ଜମା ମେଣ୍ଟେନ୍ ନାହିଁ, ମୁଁ ଗାଲ ଦେଖନ୍ତୁ ମୋର ସବୁ ସବୁଆଡ଼ୁ ମୁଁ ମୋଟା ଫୋଟା ହେଇଗଲିଣି, ଆଉ ଆଉ ସେ ମେଣ୍ଟେନ୍ ହେଇକି ନାହିଁ। ବଟ୍ ହଁ ସବୁବେଳେ କହିବି ଯେ ଖୁସି ରୁହ, ଖୁସି ରହିଲେ ଗୋଟେ ମୁହଁରେ ଗୋଟେ ଗ୍ଲୋଟା ଆସେ, ମୋଟା ହୁଅ ପତଳା ହୁଅ ଖୁସି ରୁହ, ଭଲସେ ଖାଅ। ମୁଁ ଖାଇବାରେ କେବେ କମ୍ପ୍ରମାଇଜ୍ କରେନି, ମୋତେ ନା ଏବେ ଏବେ ଯାଏଁ ଯାଇନି ମୁଁ ଜିମ୍, ଏବେ ଯାଏଁ ଅନେ ଭେରି ସିରିୟସ୍ ନୋଟ୍ ମୁଁ ଜିମ୍ ଯାଇନି, ବଟ୍ ମୋତେ ବହୁତ ଜଣ ପୁରା ଷ୍ଟ୍ରିକ୍ଟ ଆଡ଼ଭାଇସ୍ ଦେଇସାରିଲେଣି, ତ ଏବେ ସିରିୟସ୍ ଟାଇମ୍ ହେଇଗଲାଣି ଜିମ୍ ଜଏନ୍ କରିବାର, ଆଣ୍ଡ ମୁଁ ବହୁତ ଜଲ୍ଦି ଜଏନ୍ କରିବି। ଥ୍ୟାଙ୍କ ୟୁ ସୋ ମଚ୍। ବାଏ। ଆମ ସହିତ ଥିଲେ ପୁନମ ମିଶ୍ର, ଆଉ କହୁଥିଲେ ଯେ ଫିଲ୍ମ ଉପରେ ଅନେକ ଆଶାବାଦୀ ଅଛନ୍ତି ଯେ ଫିଲ୍ମକୁ ଆପଣମାନେ ବହୁତ ଢେର ସାରା ଭଲ ପାଇବା ଦେବେ, ଆଉ ଆପଣ ଯାଇକି ହଲ୍ରେ ମୁଭି ଦେଖିବେ, ଆଉ ଆଶା କରୁଛି ମଧ୍ୟ କି ଆପଣଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ୍ ଦେବୀଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।